ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ଓ ଅବକାରୀ ନିରୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୋର ଅବକାରୀ ବିଭାଗ ପକ୍ଷରୁ ସୋର ଅଞ୍ଚଳରେ ଚଢ଼ାଉ କରାଯାଇ ମାନମହାଳିକଙ୍କ ଠାରୁ 15 ଲିଟର, ଦହିସଡ଼ା ଛପୁଲିଆ ଗ୍ରାମର ଦୁଲାର ଟୁଡୁଙ୍କ ଠାରୁ 15 ଲିଟର ଓ ଗୋପାଳପୁର ମାଳତୀ ବିଶ୍ୱଳଙ୍କ ଠାରୁ 80 ଲିଟର ଦେଶୀ ରନ୍ଧା ମଦ ମୋଟ 105 ଲିଟର ଜବତ କରି ସେମାନଙ୍କ ବିରୁଦ୍ଧରେ ଅବକାରୀ କେସ୍ ନମ୍ବର 99 ଓ 126/18-19 ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।